ଏବେ ସାଧାରଣ ଆସିଲା ବଡ଼ ଖବର ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଜଗତସିଂହପୁର ପ୍ରମୋଦ କୁମାର ନାୟକ 2010ରେ ତିର୍ତ୍ତୋଲ ବ୍ଲକ ପୁଟିଂ ଗ୍ରାମ ଅଧୀନ 4 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି କେନ୍ଦ୍ର 2 ଖୋଲାଯାଇଥିଲା। କିନ୍ତୁ ଏହି କେନ୍ଦ୍ରରେ ଜାଲ ଭିନ୍ନକ୍ଷମ ପ୍ରମାଣପତ୍ରରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ହୋଇଥିବା ଅଭିଯୋଗ ହୋଇଥିଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଅଙ୍ଗନବାଡ଼ି କେନ୍ଦ୍ର 2 ଖୋଲାଯାଇଥିଲା, କିନ୍ତୁ କେନ୍ଦ୍ର ଜାଲ ଭିନ୍ନକ୍ଷମ ପ୍ରମାଣପତ୍ରରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ହୋଇଥିବା ଅଭିଯୋଗ ହୋଇଥିଲା। ଏହା ଉପରେ ହାଇକୋର୍ଟଙ୍କ ହସ୍ତକ୍ଷେପ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ତଦନ୍ତ ପରେ ରିପୋର୍ଟରେ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ବଳରେ ଅଞ୍ଜନା ସ୍ୱାଇଁ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇଥିବା ଦର୍ଶାଇଥିଲେ। ତିର୍ତ୍ତୋଲ ଥାନାକୁ ଅବଗତ କରାଇଥିଲେ। କ୍ରାଇମବ୍ରାଞ୍ଚର ଅପରାଧୀ ତଦନ୍ତ ବିଭାଗ ଇନ୍ସପେକ୍ଟର ପ୍ରିୟଦର୍ଶିନୀ ଖଟୁଆଙ୍କ ରିପୋର୍ଟ ଅନୁସାରେ ତିର୍ତ୍ତୋଲ ଥାନା ପକ୍ଷରୁ ତଥା ଦଫା ନମ୍ବର 420, 468, 471 ଆଇପିସି ମାମଲା 158/4/2023 ରୁଜୁ ହୋଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ସତ୍ୟତା ଥିବାରୁ ଅଞ୍ଜନାଙ୍କ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ତିର୍ତ୍ତୋଲ ପୋଲିସ ପକ୍ଷରୁ ଡିସିପିଙ୍କୁ 4/1/2024ରେ ଅବଗତ କରାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଅଞ୍ଜନାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଉଚ୍ଚ ହସ୍ତକ୍ଷେପ କ୍ରାଇମବ୍ରାଞ୍ଚ ଓ ତିର୍ତ୍ତୋଲ ପୋଲିସ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠି ଲେଖି କାହା ଚାପରେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି, ସେ ନେଇ ସାଧାରଣ ଚର୍ଚ୍ଚା ଜୋର ଧରିଛି। ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ବଳରେ ଅଙ୍ଗନବାଡ଼ି କର୍ମୀ କିନ୍ତୁ ଏକାଧିକ ଆବେଦନ କରିଥିଲେ। ସେତେବେଳେ ନିଯୁକ୍ତି ସଂସ୍ଥାରେ କେତେବେଳେ ସରକାରୀ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଯେଉଁମାନେ ମାଟ୍ରିକ ପାସ୍ ଉଚ୍ଚଶିକ୍ଷିତା ଲାଭ କରିଥିଲେ ସେମାନଙ୍କ ଅଧିକ 5% ନମ୍ବର ମିଳିଥିବା ବ୍ୟବସ୍ଥା କୁହାଯାଇଛି। କେବଳ ଏତିକି ନୁହେଁ, ଶାରୀରିକ ଭିନ୍ନକ୍ଷମ ହୋଇଥିଲା ଆଉ 5% ନମ୍ବର ଦିଆଯିବ ବୋଲି କୁହାଯାଇଥିଲା। ଏହି ଆଧାରରେ ପୁଟିଂ ଗ୍ରାମର ଅନିତା ପରିଡ଼ା ମାଟ୍ରିକ 59%, 29/3/2023ରେ ତିର୍ତ୍ତୋଲ ଥାନା ଡିସିପିଓ ତିର୍ତ୍ତୋଲଙ୍କୁ ଅଞ୍ଜନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲେ। କିନ୍ତୁ ଏହା ଭିତରେ 3 ମାସ ଅତିକ୍ରାନ୍ତ କରିସାରିଲାଣି ସୁଦ୍ଧା ତିର୍ତ୍ତୋଲ ଡିସିପିଓ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଏତେ ସବୁ ସତ୍ତ୍ୱେ କାହା ଚାପରେ କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେଉଛି? ଏ ସମ୍ପର୍କରେ ଡିସିପିଓ ମାଳତୀ ମାରାଣ୍ଡିଙ୍କୁ ପଚାରିବାରୁ ସେ କହିଥିଲେ, ଗତ ଜାନୁଆରୀରେ ସେ ନୂଆ କରି ଯୋଗ ଦେଇଛନ୍ତି। ତଥାପି ଫାଇଲଟି ପଡ଼ି ପାଖାପାଖି 2 ମାସ ପକ୍ଷରୁ ଅଧ୍ୟକ୍ଷ ତଥା ଉପର ତାଲିକା ପ୍ରଦୀପ ସାହୁଙ୍କୁ ଏହା ଉପରେ ଶୁଣାଣି କରି ନିଷ୍ପତ୍ତି ନେବାକୁ ଚିଠି କରିଛନ୍ତି। କିନ୍ତୁ ଏ ସମ୍ପର୍କରେ କୌଣସି ନିର୍ଦ୍ଦେଶ ଆସିନାହିଁ। ଯେହେତୁ ଉପଜିଲ୍ଲାପାଳଙ୍କ ବିନା ଅନୁମତିରେ କାହାରି ଉପରେ କାର୍ଯ୍ୟାନୁଷ୍ଠାନ ନେବା ଅସମ୍ଭବ, ତେଣୁ ଅପେକ୍ଷା କରାଯାଇଛି। କିନ୍ତୁ ଉପଜିଲ୍ଲାପାଳ ପ୍ରଦୀପ ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ଚିଠି ନଥିବାରୁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ତାଙ୍କ ପାଖକୁ ଆସୁଥିବା ଚିଠିଗୁଡ଼ିକ ସେ 1 ସପ୍ତାହ ଭିତରେ ଡିସ୍ପୋଜ କରିଥାନ୍ତି। ତଥାପି ଆଉ ଥରେ ଦେଖିବା ସହ ଡିସିପିଓଙ୍କ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି।